ନିର୍ଦ୍ଧାରିତ ସମୟଠାରୁ 2.5 ଘଣ୍ଟା ବିଳମ୍ବରେ ଉଠିଲା ମହାଦୀପ ଏବଂ ଲକ୍ଷାଧିକ ଭକ୍ତଙ୍କ ଅପେକ୍ଷାରେ ଥିଲେ ଏବଂ କେତେବେଳେ ମହାଦୀପ ଉଠିବ ଏବଂ ରାତି ପ୍ରାୟ 12:30ରେ ମହାଦୀପ ଉଠିଥିଲା। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଭକ୍ତିମୟ ପରିବେଶ ମଧ୍ୟରେ ଲକ୍ଷାଧିକ ଶ୍ରଦ୍ଧାଳୁ ଦୀପ ଜାଳି ମନ୍ଦିର ପ୍ରାଙ୍ଗଣରେ ବସି ରହିଥିଲେ। ଓଁ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଏକ ଆମ୍ରକ୍ଷେତ୍ର। ମହାଶିବରାତ୍ରି ଅବସରରେ ଶ୍ରୀଲିଙ୍ଗରାଜ ପୀଠରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଶ୍ରୀଲିଙ୍ଗରାଜଙ୍କ ମାଜଣା ବେଶ ଉପରେ ଦିନ ତମାମ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ମହାଦୀପ ଉଠିବା ପରେ ଶ୍ରଦ୍ଧାଳୁମାନେ ବ୍ରତ ଭଙ୍ଗ କରିଥିଲେ। ସେହିପରି ରାଜ୍ୟର ଅନ୍ୟ ପ୍ରସିଦ୍ଧ ଶୈବପୀଠଗୁଡ଼ିକରେ ମଧ୍ୟ ବିଳମ୍ବିତ ରାତିରେ ମହାଦୀପ ଉଠିଥିଲା। ପୁରୀର ଶ୍ରୀ ଲୋକନାଥଙ୍କ ପୀଠ, ଚାନ୍ଦବାଲିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଭୋରୁ ମହାଦୀପ ଉଠିଛି। ରାତି 1:30ରେ ଆଖଣ୍ଡଳମଣିଙ୍କର ସୁନାବେଶ କରାଯାଇଥିଲା। ରାତି 3:15 ପର୍ଯ୍ୟନ୍ତ ଚାଲିଥିଲା ମହାଦୀପ ଦର୍ଶନ।